ଓଡ଼ିଆ ଟେକ୍ ବୁଲେଟିନ୍, ଖବର ଯାହା ଚର୍ଚ୍ଚାରେ। ନମ୍ବର 1, ତୃଣମୂଳ ସ୍ତରରେ ଓଡ଼ିଆରେ ହେବ ଅଫିସ କାମ। ଓଡ଼ିଶାର ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହା ରାଜ୍ୟର ପଞ୍ଚାୟତ, ବ୍ଲକ ଏବଂ ଥାନା ସ୍ତରରେ ଓଡ଼ିଆ ଭାଷାକୁ ସରକାରୀ କାମକାଜର ମାଧ୍ୟମ ହିସାବରେ ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନୀତି ଅନୁଯାୟୀ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ସମସ୍ତ ନଥିପତ୍ର ଓଡ଼ିଆ ଭାଷାରେ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପଞ୍ଚାୟତିରାଜ ବିଭାଗ ଏବଂ ରାଜ୍ୟ ପୁଲିସ ଡିଜିଙ୍କ କାର୍ଯ୍ୟାଳୟ ସମସ୍ତ ଜିଲ୍ଲାପାଳଙ୍କୁ ଏହି ନୂଆ ନୀତିର ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରିଛି। ଏହା ଓଡ଼ିଆ ଭାଷାକୁ ଉନ୍ନତି ଏବଂ ସଂରକ୍ଷଣ ଦେବାକୁ ଏକ ବଡ଼ ପଦକ୍ଷେପ ଅଟେ ଏବଂ ଏହା ରାଜ୍ୟର ଜନସାଧାରଣଙ୍କ ପାଇଁ ସରକାରୀ କାମକାଜରେ ଅଧିକ ସୁବିଧା ଏବଂ ସ୍ୱଚ୍ଛତା ଆଣିବ। ନମ୍ବର 2, ଓଡ଼ିଶାରେ ଆଳୁ ସଙ୍କଟ, ଉତ୍ତରପ୍ରଦେଶରୁ ହେବ ଆମଦାନୀ। ଓଡ଼ିଶାରେ ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆମଦାନୀ କରିବେ। ଏହାର ଫଳରେ ରାଜ୍ୟର ବଜାରରେ ଆଳୁର ମୂଲ୍ୟ ଓ ଯୋଗାଣ ସ୍ଥିର ରହିବ ଏବଂ ଉପଭୋକ୍ତାମାନେ କୌଣସି ଅସୁବିଧା ଅନୁଭବ କରିବେନି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଣାଇଛନ୍ତି ଯେ ପଶ୍ଚିମବଙ୍ଗରୁ ଆସୁଥିବା ଆଳୁର ଟ୍ରକକୁ ଅଟକାଇବା ଏବଂ ଚାନ୍ଦା ଆଦାୟ କରିବାର ଘଟଣା ଉପରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଏହାର ସମାଧାନ ପାଇଁ ରାଜ୍ୟ ବ୍ୟବସାୟ ମହାସଂଘ ସହ ଆଲୋଚନା କରି ଏକ ନୂଆ ଆମଦାନୀ ମାର୍ଗ ନିର୍ଦ୍ଧାରଣ କରାଯାଇଛି। ନମ୍ବର 3, ୱାଇନାଡ ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 283 ପାର, ଚାଲିଛି ଶବ ଖୋଜା। କେରଳ ୱାୟନାଡର ହୃଦୟ ବିଦାରକ ଭୂସ୍ଖଳନରେ ଅଦ୍ୟାବଧି ମୃତଙ୍କ ସଂଖ୍ୟା 283 ଟପିଛି। 130 ଲୋକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତୃତୀୟ ଦିନ ସୁଦ୍ଧା ଏବେ ମଧ୍ୟ 240 ଲୋକ ନିଖୋଜ ଅଛନ୍ତି। ପାଣିପାଗ ବିଭାଗ ଗୁରୁବାର ମଧ୍ୟ ୱାୟନାଡରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଦେଇଥିଲା। ତେବେ ପୁଣି କିଛି ସ୍ଥାନରେ ଭୂସ୍ଖଳନ ହେବାର ଆଶଙ୍କା କରିଛି ବିପର୍ଯ୍ୟୟ ପରିଚାଳନା ଟିମ୍। ସେନାର general commander officer major general BT Mathew କହିଛନ୍ତି, ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଏବେ କେବଳ ଶବ ଖୋଜା କାମ ଜାରି ରହିଛି। ଘରଗୁଡ଼ିକରେ କେହି ଫସି ରହିଥିଲେ ତାଙ୍କୁ ବାହାର କରାଯିବ। ବର୍ଷା ଯୋଗୁଁ କାମରେ ସମସ୍ୟା ଉପୁଜୁଛି। ସେନାର 5 ଟିମ୍ ଏବଂ ସନ୍ଧାନୀ କୁକୁର ମଧ୍ୟ ନିୟୋଜିତ କରାଯାଇଛି। ତେବେ ଏହା ମଧ୍ୟରେ ଚୁରଲମାଲା ପହଞ୍ଚିଥିଲେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ। ସେମାନେ ପୀଡ଼ିତଙ୍କୁ ଭେଟିଛନ୍ତି। ଭୂସ୍ଖଳନ ଯୋଗୁଁ ଏହି ସ୍ଥାନଟି ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 4, ଆମେ ରିଲ୍ ବନାଉନୁ, କାମ କରୁଛୁ, କହିଲେ ରେଳମନ୍ତ୍ରୀ। ଗୁରୁବାର ମୌସୁମୀ ଅଧିବେଶନ ଥିଲା ନବମ ଦିନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ନିରାପତ୍ତା ଉପରେ ଅଭିଭାଷଣ ରଖିଥିଲେ। ଶ୍ରୀ ବୈଷ୍ଣବ କହିବା ବେଳେ ବିରୋଧୀ ଦଳ ରେଳ ଦୁର୍ଘଟଣାକୁ ନେଇ ପ୍ରଶ୍ନ ଉଠାଇବା ସହ ହଙ୍ଗାମା କରିଥିଲେ। ରେଳମନ୍ତ୍ରୀ ଉତ୍ତରରେ କହିଥିଲେ, ଆମେ କାମ କରୁଛୁ, ରିଲ୍ ବନାଉନାହୁଁ। ଆମେ କାମ କରିବା ଲୋକ। ଯେଉଁ ଲୋକମାନେ ଏଠାରେ ହୋହାଲ୍ଲା କରୁଛନ୍ତି, ସେମାନେ 58 ବର୍ଷରେ 1 କିଲୋମିଟର ମଧ୍ୟ ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ବ୍ୟବସ୍ଥା କରିପାରିଲେ ନାହିଁ। ସେମାନେ ଆଜି ପ୍ରଶ୍ନ କରିବାକୁ ଆଗେଇ ଆସୁଛନ୍ତି। ରେଳ ଦୁର୍ଘଟଣା 0.19 ପ୍ରତିଶତରୁ 0.3କୁ ଖସିଛି। ତେବେ ଏଭଳି ଆରୋପ ଲଗାଇଲେ ଦେଶ କେମିତି ଚାଲିବ ବୋଲି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ରେଳମନ୍ତ୍ରୀ। ତେବେ ଆଜିର ଚର୍ଚ୍ଚାର ବିଷୟରେ ଆଳୁ ଉତ୍ପାଦନରେ ରାଜ୍ୟକୁ ଆତ୍ମନିର୍ଭର କରିବାକୁ ସରକାର ବଜେଟରେ ସେଭଳି ବିଶେଷ ଘୋଷଣା କଲେନି। ତେବେ ଏ କ୍ଷେତ୍ରରେ ସରକାର କ'ଣ ସବୁ ବିଶେଷ ଯୋଜନା ହାତକୁ ନେବା ଆବଶ୍ୟକ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 5, ଶ୍ରୀକୃଷ୍ଣ ଜନ୍ମଭୂମି ମାମଲା, ମୁସଲିମ ପକ୍ଷର ଆବେଦନ ଖାରଜ। ମଥୁରାର ଶ୍ରୀକୃଷ୍ଣ ଜନ୍ମଭୂମି ସାହି ঈଦଗାହ ବିବାଦ ଉପରେ ଗୁରୁବାର ଶୁଣାଣି କରିଛନ୍ତି ହାଇକୋର୍ଟ। ହାଇକୋର୍ଟ ମୁସଲିମ ପକ୍ଷରୁ ଆବେଦନକୁ ଖାରଜ କରିଦେଇଛନ୍ତି। ଆଲାହାବାଦ ହାଇକୋର୍ଟ ଗୁରୁବାର ଏହି ମାମଲାର ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ହିନ୍ଦୁ ପକ୍ଷଙ୍କ ଦ୍ୱାରା 18 ପିଟିସନ ଉପରେ ଏକକ ଶୁଣାଣି ହେବ। ଜଷ୍ଟିସ ମୟାଙ୍କ କୁମାର ଜୈନଙ୍କ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ହିନ୍ଦୁ ପକ୍ଷ ଦାଏର କରିଥିବା ପିଟିସନରେ ଦାବି କରିଛନ୍ତି ଯେ ସାହି ঈଦଗାହ 2.5 ଏକର ଜମି ମସଜିଦ ନୁହେଁ, ଏହା ଶ୍ରୀକୃଷ୍ଣ ଜନ୍ମଭୂମିର ଗର୍ଭଗୃହ। ଏପଟେ ମୁସଲିମ ପକ୍ଷ ଯୁକ୍ତି କରିଛନ୍ତି ଯେ 1968ରେ ଏକ ସହମତି ଆଧାରରେ ମସଜିଦକୁ ଜମି ଦିଆଯାଇଥିଲା। 60 ବର୍ଷ ପରେ ଏହି ସହମତିକୁ ଭୁଲ ଦର୍ଶାଇବା ଠିକ୍ ନୁହେଁ। ନମ୍ବର 6, ନୂଆ ସଂସଦ ଭବନ ଛାତରୁ ଗଳିଲା ପାଣି, ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଗତ ଗୋଟିଏ ବର୍ଷ ପୂର୍ବେ ତିଆରି ହୋଇଥିବା ନୂଆ ସଂସଦ ଭବନ ଛାତରୁ ଗୁରୁବାର ପାଣି ଗଳିବା ଘଟଣା ଦେଖିବାକୁ ମିଳିଛି। ସଂସଦ ଲବିରେ ପାଣି ଗଳିବା ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଥିଲା। ପାଣି ଗଳୁଥିବା ସ୍ଥାନରେ ଏକ ବାଲ୍ଟି ରଖାଯାଇଥିଲା। ଏହି ବାଲ୍ଟିରେ ପାଣି ଜମା ହେଉଥିଲା। କଂଗ୍ରେସର ମଣିକମ ଠାଗର ଏହାକୁ ସେୟାର କରିଥିଲେ। ଏହା ସହ ସରକାରଙ୍କୁ ସେ ଟାର୍ଗେଟ କରିଥିଲେ। ସଂସଦ ବାହାରେ ପେପର ଲିକ୍ ଏବଂ ସଂସଦ ଭିତରେ ପାଣି ଲିକ୍ ବୋଲି ସେ କହିଥିଲେ। ଏହି ଘଟଣାରେ ଲୋକସଭା ସଚିବାଳୟ ପକ୍ଷରୁ ସ୍ପଷ୍ଟୀକରଣ ଜାରି କରି କୁହାଯାଇଛି ଯେ ଏହି ସମସ୍ୟାକୁ ଠିକ୍ କରାଯାଇଛି। ନମ୍ବର 7, ପୂଜା ଖେଡକରଙ୍କ ଅଗ୍ରିମ ଜାମିନ ଖାରଜ। ଟ୍ରେନିଂ ଆଇଏଏସ୍ ଅଫିସର ପୂଜା ଖେଡକରଙ୍କୁ ମିଳିନି ଅଗ୍ରିମ ଜାମିନ। ଦିଲ୍ଲୀ ହାଇକୋର୍ଟ ପୂଜାଙ୍କ ଆବେଦନକୁ ଖାରଜ। କରିଦେଇଛନ୍ତି। ପଟିଆଲା ହାଉସ୍ କୋର୍ଟ ଗୁରୁବାର ଦିଲ୍ଲୀ ପୁଲିସକୁ ଆଦେଶ ଦେଇ କହିଛନ୍ତି, ୟୁପିଏସ୍ସି ପରୀକ୍ଷାରେ ଗଡ଼ବଡ଼ କରିଥିବା ଅନ୍ୟ ପ୍ରାର୍ଥୀଙ୍କ ଯାଞ୍ଚ କରାଯାଉ। ସେହିଭଳି ୟୁପିଏସ୍ସିର ଯଦି କୌଣସି କର୍ମଚାରୀ ପୂଜାଙ୍କ ସହାୟତା କରିଛନ୍ତି, ସେମାନଙ୍କର ମଧ୍ୟ ଯାଞ୍ଚ ହେଉ। ପୂଜାଙ୍କ ବିରୋଧରେ ନିଜ ବୟସ, ପିତାମାତାଙ୍କ ସମ୍ପର୍କରେ ଭୁଲ ସୂଚନା, ପରିଚୟ ବଦଳାଇବା, ଧାର୍ଯ୍ୟ ସୀମାଠାରୁ ଅଧିକ ଥର ସିଭିଲ୍ ସର୍ଭିସ ପରୀକ୍ଷା ଦେବାର ଅଭିଯୋଗ ରହିଛି। ୟୁପିଏସ୍ସି ଏହାର ଦସ୍ତାବିଜ ଯାଞ୍ଚ କରିବା ପରେ ପୂଜା ନିୟମ ଉଲ୍ଲଂଘନ କରିଥିବା ଜାଣିବାକୁ ପାଇଥିଲା। ନମ୍ବର 8, ଭାରତରେ ହେବ ସବୁଠୁ ବଡ଼ ବାୟୁସେନା ଯୁଦ୍ଧାଭ୍ୟାସ। ବାୟୁସେନା କ୍ଷେତ୍ରରେ ଭାରତ ବିଶ୍ୱର ସବୁଠୁ ବଡ଼ ଯୁଦ୍ଧାଭ୍ୟାସ ତରଙ୍ଗ ଶକ୍ତି ଆୟୋଜନ କରିବ। ଏଥିରେ ସାମିଲ ହେବା ଲାଗି 51 ଦେଶକୁ ଆମନ୍ତ୍ରଣ କରାଯାଇଛି। ଅନ୍ତତଃ ପକ୍ଷେ 30 ଦେଶ ଏହି ପ୍ରକ୍ରିୟାରେ ସାମିଲ ହୋଇପାରନ୍ତି। ଏୟାରଫୋର୍ସର ଉପମୁଖ୍ୟ ଏୟାର ମାର୍ଶାଲ ଏପି ସିଂ ଏନେଇ ଗୁରୁବାର ସୂଚନା ଦେଇଛନ୍ତି। ନମ୍ବର 9, ନରେଲା ରୋହିଣୀଙ୍କୁ ସ୍ଥାନାନ୍ତର ହେବ ଦିଲ୍ଲୀର କୋଚିଂ ସେଣ୍ଟର। ଦିଲ୍ଲୀର ସମସ୍ତ କୋଚିଂ ଇନଷ୍ଟିଚ୍ୟୁଟଗୁଡ଼ିକୁ ରୋହିଣୀ ଏବଂ ନରେଲା ସ୍ଥାନାନ୍ତର କରାଯାଇପାରେ। ଦିଲ୍ଲୀ ଏଜି ବିକେ ସକ୍ସେନା ଏନେଇ ଏକ କମିଟି ବନାଇଛନ୍ତି। ବିଭିନ୍ନ ସ୍ଥାନରେ ରହିଥିବା କୋଚିଂ ପ୍ରତିଷ୍ଠାନଗୁଡ଼ିକୁ ଧୀରେ ଧୀରେ ନରେଲା ଏବଂ ରୋହିଣୀକୁ ସ୍ଥାନାନ୍ତର କରିବାକୁ ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘମିଆଦୀ ଆକ୍ସନ ପ୍ଲାନ୍ ଉପରେ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏଲଜି। ଦିଲ୍ଲୀର ଓଲ୍ଡ ରାଜେନ୍ଦ୍ର ନଗର ବେସମେଣ୍ଟରେ ପାଣି ପଶି 3 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହେବା ପରେ ଏହି ମାମଲାରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନମ୍ବର 10, ସ୍ୱାତୀ ମାଲିୱାଲ ଘଟଣା, ମୁଖ୍ୟମନ୍ତ୍ରୀଙ୍କ ଘରେ ଗୁଣ୍ଡା ରହିବା ଉଚିତ କି, କହିଲେ ସୁପ୍ରିମକୋର୍ଟ। ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କୁ ମାଡ଼ ମାରିବା ଘଟଣାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପିଏଫ୍ ବିଭବ କୁମାରଙ୍କ ଜାମିନ ମାମଲାରେ ଗୁରୁବାର ଶୁଣାଣି କରିଛନ୍ତି supreme court. Justice Suryakant, justice Dipankar Datta ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଙ୍କ ଖଣ୍ଡପୀଠ ମୁଖ୍ୟମନ୍ତ୍ରୀ ଆବାସ କଣ ବ୍ୟକ୍ତିଗତ ବଙ୍ଗଳା, କଣ ବିଭବଙ୍କ ଭଳି ଜଣେ ଗୁଣ୍ଡାଙ୍କୁ ସିଏମ୍ଙ୍କ ଆବାସରେ କାମ କରିବା ଆବଶ୍ୟକ? ମୁଖ୍ୟମନ୍ତ୍ରୀଙ୍କ ଘରେ ଜଣେ ଗୁଣ୍ଡା ରହିବା ଉଚିତ କି? କୋର୍ଟ ବିଭବଙ୍କ ଓକିଲ ଅଭିଷେକ ମନୁ ସିଂଭିଙ୍କୁ କଡ଼ା ପ୍ରଶ୍ନ କରିଥିଲେ। ଖଣ୍ଡପୀଠ କହିଛନ୍ତି, ବିଭବଙ୍କୁ ଜଣାଥିଲା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା, ମାତ୍ର ତାଙ୍କୁ ଏଇ ଲୋକ ପିଟି ଚାଲିଲେ। ତାଙ୍କୁ କ'ଣ ଲାଗୁଛି? କ୍ଷମତା କ'ଣ ତାଙ୍କ ମୁଣ୍ଡକୁ ଚଢ଼ିଗଲା? ଏହା ସତ୍ତ୍ୱେ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ାଯାଉଛି। ଏହି ମାମଲାରେ ଦିଲ୍ଲୀ ପୁଲିସକୁ ନୋଟିସ୍ ଜାରି କରିଛନ୍ତି ଖଣ୍ଡପୀଠ। ମାମଲାର ଆଗାମୀ ଶୁଣାଣି 7 ଅଗଷ୍ଟରେ ହେବ। ନମ୍ବର 11, ସଂରକ୍ଷଣକୁ ନେଇ ପୁରୁଣା ରାୟ ପଲଟାଇଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାର ଏବେ ଅନୁସୂଚିତ ଜାତି ବା ଏସ୍ସିଙ୍କ ସଂରକ୍ଷଣ କ୍ଷେତ୍ରରେ ରହୁଥିବା କୋଟାରୁ ହିଁ କୋଟା ଦେଇପାରିବେ। ଏନେଇ ସୁପ୍ରିମକୋର୍ଟରେ ଗୁରୁବାର ବଡ଼ ନିଷ୍ପତ୍ତି ହୋଇଛି। ସର୍ବୋଚ୍ଚ କୋର୍ଟ 19 ବର୍ଷ ପୁରୁଣା ନିଜ ନିଷ୍ପତ୍ତିକୁ ପଲଟାଇଛନ୍ତି। କୋର୍ଟ ଏବେ କହିଛନ୍ତି, ଅନୁସୂଚିତ ଜାତି ନିଜ ମଧ୍ୟରେ ଏକ ସମୂହ, ଏଥିରେ ସାମିଲ ଜାତି ଆଧାରରେ ଭାଗବଣ୍ଟା ହୋଇପାରିବ ନାହିଁ। ରାଜ୍ୟ ସରକାରଙ୍କ ମନ ରଖିବା ଲାଗି କୌଣସି ନିଷ୍ପତ୍ତି ହୋଇପାରିବନି। ଏହା ପୂର୍ବରୁ କିଛିଟା ସର୍ତ୍ତ ରହିବ। ଅନୁସୂଚିତ ଜାତି ଭିତରେ କୌଣସି ବି ଜାତିକୁ 100% କୋଟା ଦେଇହେବନି। ସେହିଭଳି ଏସ୍ସି ବର୍ଗରେ ସାମିଲ କୌଣସି ଜାତିଙ୍କ କୋଟା ନିର୍ଦ୍ଧାରଣ କରିବା ପୂର୍ବରୁ ତାଙ୍କ ଅଂଶ କେତେ ରହିଛି ସେ ନେଇ ଠିକ୍ ଡାଟା ରହିବା ଜରୁରୀ। ସୁପ୍ରିମକୋର୍ଟର 7 ବିଚାରପତିଙ୍କ ଖଣ୍ଡପୀଠ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏସ୍ସି ବର୍ଗଙ୍କୁ ସେଥିରେ ସାମିଲ ଜାତି ଆଧାରରେ ବାଣ୍ଟିବା ସମ୍ବିଧାନର ଅନୁଚ୍ଛେଦ 341 ବିରୋଧ ବୋଲି କହିଛନ୍ତି କୋର୍ଟ। ନମ୍ବର 12, ଜମ୍ମୁ କାଶ୍ମୀରରେ ସନ୍ଦିଗ୍ଧ ଅନୁପ୍ରବେଶକାରୀଙ୍କୁ ଗୁଳି। ଜମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲାରେ ଭାରତ ପାକ୍ ବର୍ଡରରେ ବିଏସ୍ଏଫ୍ ଯବାନଙ୍କ ଗୁଳିରେ ଟଳି ପଡ଼ିଛନ୍ତି ଜଣେ ସନ୍ଦିଗ୍ଧ ଅନୁପ୍ରବେଶକାରୀ। ବିଏସ୍ଏଫ୍ ଆଇଜି ଡିକେ ବୁରା କହିଛନ୍ତି, ଏହି ସନ୍ଦିଗ୍ଧ ଜଣଙ୍କ ରାତି 10ଟାରେ ଖୋରା ପୋଷ୍ଟ ନିକଟରେ ଭାରତ ସୀମାରେ ପ୍ରବେଶ କରୁଥିଲେ। ଯବାନଙ୍କ ଚେତାବନୀ ସତ୍ତ୍ୱେ ସେ ଅନୁପ୍ରବେଶ କରିଥିଲେ, ଫଳରେ ସେନାଙ୍କୁ ଗୁଳି କରିବାକୁ ପଡ଼ିଥିଲା। ଏହି ଇଲାକାରେ ଏବେ ସେନା, ବିଏସ୍ଏଫ୍ ଏବଂ ଜମ୍ମୁ କାଶ୍ମୀରର ପୁଲିସର ମିଳିତ ଅପରେସନ ଚାଲିଛି। ରଜୌରୀ ଜିଲ୍ଲାରେ ଆତଙ୍କୀଙ୍କ ଠିକଣା ସମ୍ପର୍କରେ ଜାଣିବାକୁ ପାଇଛି ସେନା। ଏଠାରୁ ଏକେ ରାଇଫଲ ଏବଂ ହତିଆର ଉଦ୍ଧାର କରାଯାଇଛି। ନମ୍ବର 13, ଜମ୍ମୁ କାଶ୍ମୀରରେ ଶୀଘ୍ର ହୋଇପାରେ ମତଦାନ। ଏକ ରିପୋର୍ଟ ମୁତାବକ ନିର୍ବାଚନ ଆୟୋଗ ଆଗାମୀ 10 ଦିନରେ କେନ୍ଦ୍ରଶାସିତ ପ୍ରଦେଶ ଗସ୍ତ କରିପାରନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟ ଜମ୍ମୁ କାଶ୍ମୀରରେ ସେପ୍ଟେମ୍ବର 30ରେ ନିର୍ବାଚନ କରାଇବା ଲାଗି ନିର୍ଦ୍ଦେଶ ଦେଇଥିଲେ। 3 ବର୍ଷରୁ ଗୋଟିଏ ସ୍ଥାନରେ ନିଯୁକ୍ତି ପାଇଥିବା ଏବଂ ନିଜ ଜିଲ୍ଲାରେ ନିଯୁକ୍ତି ପାଇଥିବା ଅଧିକାରୀଙ୍କୁ ସ୍ଥାନାନ୍ତର କରିବା ଲାଗି ନିର୍ବାଚନ ଆୟୋଗ ଜମ୍ମୁ କାଶ୍ମୀର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ନିର୍ଦ୍ଦେଶ ହରିୟାଣା, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ମୁଖ୍ୟ ସଚିବଙ୍କୁ ମଧ୍ୟ ଦିଆଯାଇଛି। ଏସବୁ ରାଜ୍ୟରେ ଚଳିତ ବର୍ଷ ଶେଷ ସୁଦ୍ଧା ନିର୍ବାଚନ ହେବ। ନମ୍ବର 14, ଝାଡ଼ଖଣ୍ଡରେ 18 ବିଜେପି ବିଧାୟକ ନିଲମ୍ବିତ। ଝାଡ଼ଖଣ୍ଡ ବିଧାନସଭାର ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ବିରୋଧୀ ପ୍ରବଳ ହଙ୍ଗାମା କରିଛନ୍ତି। ବିଧାନସଭା କାର୍ଯ୍ୟ ଆରମ୍ଭ ହେବା ପରେ ବିଜେପି ବିଧାୟକମାନେ ଜୋରଦାର ହଟ୍ଟଗୋଳ କରିଥିଲେ। ଏହାପରେ ବିଧାନସଭା ଅଧ୍ୟକ୍ଷ ରବୀନ୍ଦ୍ର ମହତୋ ବିଜେପିର 18 ବିଧାୟକଙ୍କୁ ମୌସୁମୀ ଅଧିବେଶନରୁ 2 ଦିନ ଲାଗି ନିଲମ୍ବିତ କରିଛନ୍ତି। 2 ଅଗଷ୍ଟ ଦ୍ୱିପହର 2ଟା ଯାଏ ବିଧାୟକଙ୍କ ଉପରେ ଜାରି ରହିବ ନିଲମ୍ବନ ଆଦେଶ। ସରକାରଙ୍କ ଆଦେଶରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ନମ୍ବର 15, ହିମାଚଳ ପ୍ରଦେଶରେ ଭୂକମ୍ପ ଝଟକା, ମଧ୍ୟରାତ୍ରିରେ 3 ଥର ଦୋହଲିଲା ଲାହୋଲ ସ୍ପିତି। ହିମାଚଳ ପ୍ରଦେଶର ଜନଜାତି ଜିଲ୍ଲା ଲାହୋଲ ଏବଂ ସ୍ପିତିରେ ଭୂକମ୍ପ ଝଟକା। ବୁଧବାର ରାତିରେ ତିନିଥର ଏହି ଅଞ୍ଚଳରେ ଅନୁଭୂତ ହେଲା ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.2 ମପାଯାଇଛି। ପୃଥିବୀ ମଧ୍ୟରେ ଏହାର ଗଭୀରତା 5 କିଲୋମିଟର ମପାଯାଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ମୁତାବକ ରାତି 1:10ରେ ତିନିଥର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ନମ୍ବର 16, ଅଗଷ୍ଟ 5ରେ ଆସିବ ଓଡ଼ିଶା ସିପିଇଟି 2024 ମେରିଟ୍ ତାଲିକା। ଉଚ୍ଚଶିକ୍ଷା ବିଭାଗ ସାଧାରଣ ପିଜି ପ୍ରବେଶିକା ପରୀକ୍ଷା ସିପିଇଟି 2024ର ବିଷୟ ଏବଂ ରାଜ୍ୟସ୍ତରୀୟ ମେରିଟ୍ ତାଲିକା ଅଗଷ୍ଟ 5ରେ ପ୍ରକାଶ କରିବ। ଯୋଗ୍ୟ ପ୍ରାର୍ଥୀମାନେ ଅଗଷ୍ଟ 6ରୁ 12 ମଧ୍ୟରେ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକରେ ଆଡମିସନ ପାଇବା ପାଇଁ ନିଜର ପସନ୍ଦ ଅନଲାଇନରେ ପୂରଣ କରିବେ। ଅଗଷ୍ଟ 20ରେ ପ୍ରଥମ ରାଉଣ୍ଡ ଚୟନ ତାଲିକା ପ୍ରକାଶ ପାଇବ। ଅଗଷ୍ଟ 21ରୁ 24 ପର୍ଯ୍ୟନ୍ତ ଏହି ରାଉଣ୍ଡ ପାଇଁ ଆଡମିସନ ଚାଲିବ। ଅଗଷ୍ଟ 31ରେ ଦ୍ୱିତୀୟ ରାଉଣ୍ଡ ଚୟନ ତାଲିକା ପ୍ରକାଶ ପାଇବ। ଏହି ରାଉଣ୍ଡ ଆଡମିସନ ପାଇଁ ସେପ୍ଟେମ୍ବର 2ରୁ 4 ମଧ୍ୟରେ କରାଯିବ। ସେପ୍ଟେମ୍ବର 10ରେ ଚୂଡ଼ାନ୍ତ ଚୟନ ତାଲିକା ପ୍ରକାଶ ପାଇବ। ଏହି ରାଉଣ୍ଡ ପାଇଁ ଆଡମିସନ ସେପ୍ଟେମ୍ବର 11ରୁ 13 ମଧ୍ୟରେ ଅନୁଷ୍ଠିତ ହେବ। ସେପ୍ଟେମ୍ବର 26ରୁ ସେପ୍ଟେମ୍ବର 28 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ୱେଟଲିଷ୍ଟିଂ ପ୍ରାର୍ଥୀଙ୍କୁ ଆଡମିସନ କରାଯିବ। ସରକାରୀ ସୂତ୍ରରୁ ପ୍ରକାଶ ଯେ ପ୍ରଥମ ବର୍ଷ ପିଜି କ୍ଲାସ 18 ସେପ୍ଟେମ୍ବରରୁ ଆରମ୍ଭ ହେବ। ନମ୍ବର 17, ଖାଲି ସିଟ୍ ପାଇଁ ବିଶ୍ୱବିଦ୍ୟାଳୟକୁ ନିଜସ୍ୱ ପ୍ରବେଶିକା ପରୀକ୍ଷାର ଅନୁମତି ଦେଲା ୟୁଜିସି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ୁଥିବା ସିଟ୍ଗୁଡ଼ିକ ପୂରଣ କରିବା ପାଇଁ ନିଜସ୍ୱ ପ୍ରବେଶିକା ପରୀକ୍ଷା ଆୟୋଜନ କରିପାରିବେ। ଏନେଇ ୟୁଜିସି ନିର୍ଦ୍ଦେଶନାମା ଜାରି କରିଛି। ଏହା ମାଧ୍ୟମରେ ବିଶ୍ୱବିଦ୍ୟାଳୟଗୁଡ଼ିକ ଖାଲି ପଡ଼ୁଥିବା ସିଟ୍ ପୂରଣ କରିବାକୁ ସକ୍ଷମ ହେବେ। ୟୁଜିସି କହିଛି ଯେ ଏହାର ଉଦ୍ଦେଶ୍ୟ ସ୍କୁଲ ଏବଂ କଲେଜଗୁଡ଼ିକୁ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଆମନ୍ତ୍ରଣ ଦେବା, ଦ୍ରୁତ ଶୀର୍ଷ ମାଧ୍ୟମରେ ସ୍ଥାନ ଦେବାରେ ସାହାଯ୍ୟ କରିବ। ନମ୍ବର 18, 7 କୋଟି ଆଇଟିଆର ଫାଇଲ୍। ଆର୍ଥିକ ବର୍ଷ 2023-24 ଅବଧିରେ 7 କୋଟିରୁ ଉର୍ଦ୍ଧ୍ୱ ଆୟକର ରିଟର୍ଣ୍ଣ ଲୋକମାନେ ଫାଇଲ୍ କରିଛନ୍ତି। ଆଇଟିଆର ଭରିବାର ଶେଷ ତାରିଖ 31 ଜୁଲାଇ ରହିଥିଲା। ଶେଷ ଦିନରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଆଇଟିଆର ଫାଇଲ୍ କରାଯାଇଛି। ଯେଉଁମାନେ ଆଇଟିଆର ଭରିନାହାନ୍ତି, ଏହା ଫାଇଲ୍ କରିବାରେ ଜରିମାନା ଲାଗିବ। ବାର୍ଷିକ ଆୟ 5 ଲକ୍ଷରୁ ଅଧିକ ହେଲେ ଜରିମାନା ବାବଦକୁ 5000 ଟଙ୍କା ଦେବାକୁ ପଡ଼ିବ। 5 ଲକ୍ଷରୁ କମ୍ ଆୟ କ୍ଷେତ୍ରରେ ଜରିମାନା 1000 ଟଙ୍କା ରହିଛି। ଟିକସଦାତା ପୁରୁଣା କିମ୍ବା ନୂଆ ଟିକସ ଢାଞ୍ଚାରେ ଆୟକର ଫାଇଲ୍ କରିପାରିବେ। ନମ୍ବର 19, ଜୁଲାଇରେ ୟୁପିଆଇ ଟ୍ରାଞ୍ଜାକ୍ସନ ରେକର୍ଡ ସ୍ଥାନାନ୍ତର ହୋଇଛି 20.64 ଲକ୍ଷ କୋଟି। ଜୁଲାଇରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ କ୍ଷେତ୍ରରେ ରେକର୍ଡ ଏହି ମାସର ହୋଇଛି 1444 କୋଟି ଟ୍ରାଞ୍ଜାକ୍ସନ। 20.64 ଲକ୍ଷ କୋଟିର ରାଶି ସ୍ଥାନାନ୍ତର କରିଛନ୍ତି ଲୋକେ। ଗତବର୍ଷ ଜୁଲାଇ ତୁଳନାରେ ନେଣଦେଣ ବଢ଼ିଛି 45%। 2023 ଜୁଲାଇରେ ୟୁପିଆଇ ଜରିଆରେ 964 କୋଟି ନେଣଦେଣ ହୋଇଥିଲା। 15.33 ଲକ୍ଷ କୋଟିର ସ୍ଥାନାନ୍ତର କରିଥିଲେ ଲୋକେ। ଗୋଟିଏ ବର୍ଷରେ ଏହି ଅର୍ଥ ନେଣଦେଣ 35% ବଢ଼ିଛି। ଜୁଲାଇରେ ଦୈନିକ ହାରାହାରି 46 କୋଟି 60 ଲକ୍ଷ ଟ୍ରାଞ୍ଜାକ୍ସନ ହୋଇଥିଲା, ଯାହାର ମୂଲ୍ୟ 66,590 କୋଟି ଟଙ୍କା। ଜୁନ୍ ତୁଳନାରେ ବାର୍ଷିକ ଭିତ୍ତିରେ ୟୁପିଆଇ ଟ୍ରାଞ୍ଜାକ୍ସନ 4% ବଢ଼ିଛି। ନମ୍ବର 20, ଜୁଲାଇରେ 1.82 ଲକ୍ଷ କୋଟିର ଜିଏସ୍ଟି ଆଦାୟ। ଚଳିତ ବର୍ଷ ଜୁଲାଇରେ 1.82 ଲକ୍ଷ କୋଟି ଟଙ୍କାର ସାମଗ୍ରୀ ଓ ସେବା ଟିକସ ଆଦାୟ କରିଛନ୍ତି ସରକାର। ବାର୍ଷିକ ଭିତ୍ତିରେ ଏଥିରେ 10.3% ବୃଦ୍ଧି ହୋଇଛି। ଏହା ତୃତୀୟ ସର୍ବାଧିକ ମାସିକ ରେକର୍ଡ ସଂଗ୍ରହ ହୋଇଥିବା ବେଳେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ବଡ଼ ସଂଗ୍ରହ। ସରକାର ଚଳିତ ଥର ଦେଶ ମଧ୍ୟରେ ହେଉଥିବା କାରବାରରୁ 1.34 ଲକ୍ଷ କୋଟି ଟଙ୍କାର ଟିକସ ସଂଗ୍ରହ କରିଛନ୍ତି। ବାର୍ଷିକ ଭିତ୍ତିରେ ଏଥିରେ 8% ବୃଦ୍ଧି ହୋଇଛି। ଆମଦାନୀରୁ 48,039 କୋଟିର ଟିକସ ରାଜକୋଷକୁ ଆସିଛି। ଗତବର୍ଷ ସମାନ ଅବଧି ତୁଳନାରେ ଏଥିରେ 14.2% ବୃଦ୍ଧି ପରିଲକ୍ଷିତ ହୋଇଛି। ଜୁଲାଇରେ ସରକାର 16,283 କୋଟିର ରାଶି ରିଫଣ୍ଡ କରିଛନ୍ତି। ରିଫଣ୍ଡ ପରେ ସଂଗ୍ରହ 1.65 ଲକ୍ଷ କୋଟି ରହିଛି। ଗତବର୍ଷ ସମାନ ଅବଧି ତୁଳନାରେ ଏହା 14.4% ଅଧିକ। ନମ୍ବର 21, ଇନଫୋସିସ୍ ବିରୋଧରେ 32,000 କୋଟିର ଜିଏସ୍ଟି ଠକେଇ ଅଭିଯୋଗ। IT ସେବା ଯୋଗାଣକାରୀ କମ୍ପାନୀ ଇନଫୋସିସ୍ ବିରୋଧରେ 32,000 କୋଟିର ଜିଏସ୍ଟି ଠକେଇ ଅଭିଯୋଗ ଆସିଛି। କର୍ଣ୍ଣାଟକ ରାଜ୍ୟ ଜିଏସ୍ଟି ଅଧିକାରୀ ଏବଂ ଜିଏସ୍ଟି ଗୁଇନ୍ଦା ମହାନିର୍ଦ୍ଦେଶାଳୟ ପକ୍ଷରୁ କମ୍ପାନୀକୁ ଏକ ଟିକସ ନୋଟିସ୍ ପଠାଯାଇଛି। ତେବେ ଟିକସ ଚୋରି ଅଭିଯୋଗକୁ ଖାରଜ କରିଦେଇଛି କମ୍ପାନୀ। 2017ରୁ 2022 ମାର୍ଚ୍ଚ ଅବଧିରେ କମ୍ପାନୀ ଏହି ଟିକସ ଫାଙ୍କିଥିବା ଅଭିଯୋଗ ରହିଥିଲା। କମ୍ପାନୀ ଏହାର ବିଦେଶୀ ଶାଖାର ସେବା ପ୍ରାପ୍ତ କରିଥିବା କୁହାଯାଇଛି, ମାତ୍ର ଏହା ଉପରେ କୌଣସି ଟିକସ ଦେଇନାହିଁ। କମ୍ପାନୀ ବୁଧବାର ଷ୍ଟକ୍ ବଜାରକୁ ଦେଇଥିବା ସୂଚନାରେ କହିଛି ଯେ ନିୟମ ଅନୁସାରେ ଏହି ଖର୍ଚ୍ଚ ଉପରେ ଜିଏସ୍ଟି ଲାଗୁ ହୋଇନଥାଏ। ସବୁ ଜିଏସ୍ଟି ବକେୟାକୁ ପଇଠ କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିୟମକୁ କମ୍ପାନୀ ମାନୁଛି। ନମ୍ବର 22, 126 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ଦେଶର ପୁଞ୍ଜି ବଜାର ଗୁରୁବାର ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। ଗୁରୁବାର ସେନ୍ସେକ୍ସ 82,129 ପଏଣ୍ଟ ଏବଂ ନିଫ୍ଟି 25,078 ସ୍ତର ଛୁଇଁଛି। ତେବେ କାରବାର ସମୟରେ ବଜାର କିଛିଟା ହ୍ରାସ ହୋଇଥିଲା। ସେନ୍ସେକ୍ସ 126 ପଏଣ୍ଟ ଉର୍ଦ୍ଧ୍ୱରେ ରହି 81,867 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 59 ପଏଣ୍ଟ ଉର୍ଦ୍ଧ୍ୱଗାମୀ ହୋଇ 25,010 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 15ଟି ଭଲ କାରବାର କରିଥିବା ବେଳେ 15ଟି ଖସିଛି। ଗୁରୁବାର ଏଫ୍ଏମ୍ସିଜି ସେୟାର ସବୁଠୁ ଭଲ କାରବାର କରିଛି। ଏହି ସମୟରେ ଏସିଆ ବଜାର ଖସିଛି। ଗୁରୁବାର ଖୋଲିଛି ସିଗଲ ଇଣ୍ଡିଆର ଆଇପିଓ। ଏଥିରେ ରିଟେଲ ନିବେଶକ 5 ଅଗଷ୍ଟ ଯାଏ ନିବେଶ କରିପାରିବେ। ଏହା 8 ଅଗଷ୍ଟରେ ପୁଞ୍ଜି ବଜାରରେ ସୂଚୀଭୁକ୍ତ ହେବ। ନମ୍ବର 23, ଭେଞ୍ଜୁଏଲା ରାଷ୍ଟ୍ରପତିଙ୍କ ସହ ଫାଇଟ୍ କରିବେ ଏଲନ୍ ମସ୍କ। ଭେଞ୍ଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୋରାଙ୍କ ସହ ଫାଇଟ୍ କରିବେ ଟେସ୍ଲା ତଥା space X CEO Elon Musk. Elon ମସ୍କଙ୍କ ସହ ଲଢ଼ିବାକୁ ନ୍ୟାସନାଲ ଟିଭିରେ ଚ୍ୟାଲେଞ୍ଜ କରିଥିଲେ ନିକୋଲାସ। ଏହାକୁ ସ୍ୱୀକାର କରିଛନ୍ତି ମସ୍କ। ଏଲନ୍ ମସ୍କ କହିଛନ୍ତି ଯେ ଯଦି ନିକୋଲାସ ଯୁଦ୍ଧରେ ହାରନ୍ତି, ତେବେ ତାଙ୍କୁ ରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦେବାକୁ ପଡ଼ିବ। ଯଦି ମୁଁ ହାରିବି, ତାଙ୍କୁ ମଙ୍ଗଳ ଗ୍ରହ ମାଗଣାରେ ବୁଲାଇବା। ନିକୋଲାସ ମାଦୁରା କହିଛନ୍ତି, ଏଲନ୍ ମସ୍କ ଯେଉଁଠାରେ କହିବେ ସେଠାରେ ଲଢ଼ିବାକୁ ପ୍ରସ୍ତୁତ ଅଛି। ନମ୍ବର 24, 596 ଟଙ୍କା ବଢ଼ିଲା ସୁନା। ଗୁରୁବାର ସୁନା ଏବଂ ରୂପା ଦରରେ ବୃଦ୍ଧି ହୋଇଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 596 ଟଙ୍କା ବୃଦ୍ଧି ହୋଇ 69,905 ଟଙ୍କା ଛୁଇଁଛି। ବୁଧବାର ଏହାର ଦର 69,309 ଟଙ୍କା ରହିଥିଲା। ତେବେ କିଲୋ ପିଛା ରୂପା ଦର 568 ଟଙ୍କା ବଢ଼ିବା ଯୋଗୁଁ ଏହା 83,542 ଟଙ୍କା ଛୁଇଁଥିବା Indian bullion and jewellers association ପକ୍ଷରୁ ସୂଚନା ମିଳିଛି। ଏହା ପୂର୍ବରୁ ରୂପା ଦର 82,974 ଟଙ୍କା ରହିଥିଲା। ଚଳିତ ବର୍ଷ 29 ମେରେ ରୂପା ସର୍ବକାଳୀନ ରେକର୍ଡ ସ୍ତର 94,280 ଟଙ୍କା ସ୍ତର ଛୁଇଁଥିଲା। ଚଳିତ ବର୍ଷ ସୁନା ଦର 6,500 ଟଙ୍କା ବଢ଼ିଛି। ଆଗାମୀ ଦିନରେ ମଧ୍ୟ ଏହାର ଦର ବଢ଼ିବ ବୋଲି ବିଶେଷଜ୍ଞ କହିଛନ୍ତି। ନମ୍ବର 25, ବାଣିଜ୍ୟିକ ସିଲିଣ୍ଡର 8.50 ଟଙ୍କା ମହଙ୍ଗା। ଅଗଷ୍ଟ 1ରୁ ମହଙ୍ଗା ହୋଇଛି 19 କିଲୋ ବିଶିଷ୍ଟ ବାଣିଜ୍ୟିକ ସିଲିଣ୍ଡର। ଏହି ସିଲିଣ୍ଡର ଦାମ 8.50 ଟଙ୍କା ମହଙ୍ଗା ହୋଇଛି। ଦିଲ୍ଲୀରେ ଏହାର ଦର 1,652 ଟଙ୍କା 50 ପଇସା ଛୁଇଁଛି। ଏହାର ଦର ପୂର୍ବରୁ 1,646 ଟଙ୍କା ରହିଥିଲା। କୋଲକାତାରେ 1,764 ଟଙ୍କା 50 ପଇସା ରହିଛି। ମୁମ୍ବାଇରେ ଏହି ସିଲିଣ୍ଡର ଦର 7 ଟଙ୍କା ମହଙ୍ଗା ହୋଇ 1,605 ଟଙ୍କା ଏବଂ ଚେନ୍ନାଇରେ 1,817 ଟଙ୍କା ରହିଛି। ତେବେ 14.2 କିଲୋ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଏପଟେ ଏଟିଏଫ୍ ବା ବିମାନ ଇନ୍ଧନ ଦର କିଲୋ ଲିଟର ପିଛା 2,058 ଟଙ୍କା ବଢ଼ିଛି। ଫଳରେ ଏହାଦ୍ୱାରା ବିମାନ ଯାତ୍ରା ମହଙ୍ଗା ହୋଇପାରେ ବୋଲି କୁହାଯାଉଛି। ତେବେ ପେଟ୍ରୋଲ ଡିଜେଲ ଦରରେ କୌଣସି ହ୍ରାସ ହୋଇନାହିଁ। ନମ୍ବର 26, ଏଚଡିଏଫସି କ୍ରେଡିଟ୍ କାର୍ଡରେ ଭଡ଼ା ଦେଲେ 1% ଚାର୍ଜ। ଏଚଡିଏଫସି ବ୍ୟାଙ୍କ କ୍ରେଡିଟ୍ କାର୍ଡରେ ରିଟେଲ ଟ୍ରାଞ୍ଜାକ୍ସନ ଉପରେ ଗ୍ରାହକ ଅଧିକ ରାଶି ଗଣିବେ। ତେବେ ଏହା କେବଳ ଥାର୍ଡ ପାର୍ଟି ଆପ୍ ବ୍ୟବହାର କଲେ ହିଁ ରାଶି ଲାଗିବ। କ୍ରିଡ୍, ପେଟିଏମ୍, ଫୋନ୍ପେ ଏବଂ ଅନ୍ୟ ମାଧ୍ୟମରେ ନେଣଦେଣ କଲେ 1% ଚାର୍ଜ ଲାଗୁ ହେବ। ପ୍ରତି ଟ୍ରାଞ୍ଜାକ୍ସନ ଲିମିଟ୍ 3,000 ରହିଛି। ସେହିଭଳି 15,000 ଟଙ୍କାର ଫ୍ୟୁଏଲ୍ ଟ୍ରାଞ୍ଜାକ୍ସନ କ୍ଷେତ୍ରରେ ମଧ୍ୟ 1% ଟ୍ରାଞ୍ଜାକ୍ସନ ଦେୟ ଲାଗୁ ହେବ। Number 27, social media trending ପୃଷ୍ଠାରେ ତୁର୍କୀର ସୁଟର। ପ୍ୟାରିସ୍ ଅଲିମ୍ପିକ୍ସରୁ ସୁଟିଂ ଇଭେଣ୍ଟର ଜଣେ ପ୍ରତିଯୋଗୀଙ୍କୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା ଲାଗି ରହିଛି। ଇଣ୍ଟରନେଟ୍ରେ ତାଙ୍କ ନାଁ ଟ୍ରେଣ୍ଡିଂ ଚାଲିଛି। ସେ ହେଉଛନ୍ତି ତୁର୍କୀର ସୁଟର ୟୁସୁଫ ଡିକେକ୍। ଏହି 51 ବର୍ଷୀୟ ସୁଟର ବଲିଉଡ ହିରୋ ଭଳି ଆସିଥିଲେ। ସେ କୌଣସି ସୁରକ୍ଷା ଉପକରଣ ପିନ୍ଧିଥିଲେ ନା ଆଖିରେ ଲେନ୍ସ ପିନ୍ଧିଥିଲେ। ସେ ଗୋଟିଏ ହାତ ନିଜ ପକେଟରେ ପୂରାଇଥିଲେ, ଅନ୍ୟ ହାତରେ ନିଜର ପିସ୍ତଲ ଧରି ଟାର୍ଗେଟକୁ ଲକ୍ଷ୍ୟ କଲେ ଓ ସୁଟ୍ କରି ରୌପ୍ୟ ପଦକ ଜିତିଗଲେ। ଏହି ସମୟରେ ଆଖିରେ କେବଳ ସେ ନିଜର ନିୟମିତ ଚଷମା ପିନ୍ଧିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନମ୍ବର 28, ପ୍ୟାରିସ୍ ଅଲିମ୍ପିକ୍ସରେ ସୁଟର ସ୍ୱପ୍ନିଲ କୁସାଲେ ଜିତିଲେ ବ୍ରୋଞ୍ଜ। ପ୍ୟାରିସ୍ ଅଲିମ୍ପିକ୍ସରୁ ଭାରତକୁ ମିଳିଛି ଆଉ ଏକ ପଦକ। 50 ମିଟର ରାଇଫଲ 3 ପୋଜିସନ ଫାଇନାଲ ମୁକାବିଲାରେ ବ୍ରୋଞ୍ଜ ଜିତିଛି ଭାରତ। ସୁଟର ସ୍ୱପ୍ନିଲ କୁସାଲେ ଏହି ବିଜୟ ଭେଟି ଦେଇଛନ୍ତି। ଏଥିସହିତ ଭାରତ ଅଲିମ୍ପିକ୍ସରେ ତୃତୀୟ ପଦକ ମିଳିଛି, ଆଉ ଏହି ସମସ୍ତ 3 ପଦକ ସୁଟିଂରୁ ଆସିଛି। ପୂର୍ବରୁ 10 ମିଟର ପିସ୍ତଲ ଇଭେଣ୍ଟରେ ମନୁ ଭାକର ପ୍ରଥମେ ବ୍ରୋଞ୍ଜ ପଦକ ଜିତିଥିଲେ। ପରେ ମିଶ୍ରିତ ଯୁଗଳ ବର୍ଗରେ ସର୍ବଜୋତକୁ ସାଥୀ କରି ଆଉ ଏକ ବ୍ରୋଞ୍ଜ ଜିତିଥିଲେ। ବର୍ତ୍ତମାନ ସୁଦ୍ଧା କେବଳ ସୁଟିଂରେ ମେଡାଲ ଆସିଥିବା ବେଳେ ଅନ୍ୟ ଇଭେଣ୍ଟ ଉପରେ ନଜର ରହିଛି। ନମ୍ବର 29, ହକିରେ ବେଲଜିୟମଠାରୁ ହାରିଲା ଭାରତ। ପ୍ୟାରିସ୍ ଅଲିମ୍ପିକ୍ସର ଗତ ସଂସ୍କରଣର ସ୍ୱର୍ଣ୍ଣ ବିଜେତା ବେଲଜିୟମଠାରୁ 1-2 ଗୋଲରେ ପରାସ୍ତ ହୋଇଛି ଭାରତ। ଭାରତ ପାଇଁ ଅଭିଷେକ ପ୍ରଥମ ଗୋଲ ସ୍କୋର କରି 1-0 ଆଗୁଆ କରିବା ପରେ ବେଲଜିୟମ ପାଇଁ ଥିବା ଷ୍ଟକ୍ ବ୍ରୋକ୍ସ ଏବଂ ଜନ୍ ଜୋନ୍ ଡୋହମେନ୍ ଡବଲ ଗୋଲ ସ୍କୋର କରିଥିଲେ। କ୍ୱାର୍ଟର ଫାଇନାଲରେ ନିଜର ସ୍ଥାନ ପକ୍କା କରିସାରିଥିବା ଭାରତୀୟ ପୁରୁଷ ହକି ଦଳ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ବିପକ୍ଷରେ ମ୍ୟାଚ୍କୁ ନକ୍ଆଉଟ୍ ପର୍ଯ୍ୟାୟ ପାଇଁ ୱାର୍ମଅପ୍ ଭାବେ ନେଇପାରେ, କାରଣ ସେମାନେ ନମ୍ବର ମାନ୍ୟତା ଦେଶ ବେଲଜିୟମକୁ ଟକ୍କର ଦେଉଥିଲେ। ତେବେ ଏପର୍ଯ୍ୟନ୍ତ ଭାରତର ସମସ୍ତ ମ୍ୟାଚ୍ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହୋଇଛି, କିନ୍ତୁ ଭାରତ 3ଟି ମ୍ୟାଚ୍ରୁ 2ଟି ବିଜୟ ଏବଂ ଆର୍ଜେଣ୍ଟିନା ବିପକ୍ଷରେ ଡ୍ର ରଖିଥିଲା। ନମ୍ବର 30, ସୁଟର ସରବଜୋତଙ୍କୁ ମିଳିବ 2.5 କୋଟି ଅର୍ଥରାଶି। ପ୍ୟାରିସ୍ ଅଲିମ୍ପିକରେ ବ୍ରୋଞ୍ଜ ପଦକ ପାଇଥିବା ସୁଟର ଯୋଡ଼ି ମନୁ ଭାକର ଏବଂ ସରବଜୋତ ସିଂଙ୍କୁ ହରିୟାଣା ସରକାର ଅର୍ଥରାଶି ପ୍ରଦାନ କରିବ। ସରବଜୋତଙ୍କ 2.5 କୋଟି ଟଙ୍କାର ଅର୍ଥରାଶି ମିଳିବ। ତାଙ୍କୁ ହରିୟାଣା ସରକାର ନିଯୁକ୍ତି ମଧ୍ୟ ଦେବେ। ଅଲିମ୍ପିକ ମେଡାଲ ବିଜେତାଙ୍କୁ ହରିୟାଣା ସରକାର 2.5 କୋଟି ଟଙ୍କା ଦେଇଥାନ୍ତି। ଏଭଳି ସ୍ଥଳେ ସରବଜୋତଙ୍କ ଅର୍ଥରାଶି ନେଇ ହରିୟାଣା ଖେଳମନ୍ତ୍ରୀ ସଞ୍ଜୟ ସିଂ ଘୋଷଣା କରିଛନ୍ତି। ତେବେ 2 ମେଡାଲ ଜିତିଥିବା ମନୁ ଭାକରଙ୍କୁ 2.5 କୋଟି କିମ୍ବା 5 କୋଟି ମିଳିବ, ସେ ନେଇ ଏବେ ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।